ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସଡ଼କ ଦୁର୍ଘଟଣା ହୋଇ ଗୁରୁତର। ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ସାଥୀମାନଙ୍କ ସହ ଭୁବନେଶ୍ୱର ଏକ ଡଗ୍ ଶୋରେ ଯୋଗ ଦେବା ପାଇଁ ଯାଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ସୋର ତଳନଗର ନିକଟରେ ଗାଡ଼ି ଷ୍ଟେରିଂ ଜାମ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଫଳରେ ଗାଡ଼ିରେ ଥିବା ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଜାତୀୟ ରାଜପଥ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ଭର୍ତ୍ତି କରିଥିଲା ବେଳେ ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ସୋର ପୋଲିସ ଡାକ୍ତରଖାନା ପହଞ୍ଚି ସୁରକ୍ଷା ଦେବା ସହିତ ଗାଡ଼ିଟିକୁ ଜବତ କରି ଥାନାରେ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟଲାଇଭ।